ତାହାମାନଙ୍କୁ କେହି ମୋତେ କୋଳରେ ବସି ଦେଖେଇଲେ, କେହି ମୋତେ କାନ୍ଧରେ ବସି ଆକାଶରେ ଥିବା ଚନ୍ଦ୍ର ଦେଖେଇଲି। ମୁଁ ଢେର କହିଛି ବାବା ମୁଁ ତାରା ଦେଖିବି, ବାବା ମୁଁ ତାରା ଦେଖିବି, ତାରା ଆରେ ତମର ଟିକେ ଭଲ ପାଅ, ଆରେ ଟିକେ ତ ଭଲ ପାଅ, ଆରେ ତମର ମୋତେ ପ୍ରେମ କର, ପ୍ରେମ ମୋତେ କୋଳରେ ବସି Suspense quarter. Look, what am I?